ଆପଣଙ୍କ ନାଁ କ'ଣ ଭାଇ? ବର୍ନାଡ଼ ବିନ୍ଧାଣି। ଆଚ୍ଛା, ଆପଣ କେମିତି କ'ଣ ଚୋରି କରୁଥିଲେ? କେମିତି ଚୋରି କରୁଥିଲେ ଆପଣ? ଘରୁ ପଶିକି। ଘରେ ପଶିକି। ଆପଣଙ୍କ ସହିତ ଆଉ କିଏ, ଆପଣଙ୍କ ଫ୍ୟାମିଲିର, ଆପଣଙ୍କ ପୁଅ, ଆପଣଙ୍କ ରିଲେଟିଭ୍ ସମସ୍ତେ ଅଛନ୍ତି? ନା, ପୁଅ ନାହାନ୍ତି। କେତେ ଜାଗାରେ ଚୋରି କରିଛନ୍ତି ଆପଣ ଏମିତି? 10-12 ଜାଗାରେ। କୋଉ କୋଉ ଏରିଆରେ? ଉଦଳା ଏରିଆରେ। ତାକୁ ନେଇ କୋଉଠି ବିକନ୍ତି ସବୁ? ନୀଳଗିରି। ନୀଳଗିରି କାହାକୁ ଦିଅନ୍ତି? ରଣାକୁ। ଆପଣ ଏଇ ପଇସାରେ ଗାଡ଼ି କିଣିଛନ୍ତି ନା କ'ଣ? ହଁ, ଏଇ ପଇସାରେ ଗାଡ଼ି କିଣିଥିଲି। ଆଚ୍ଛା, ଏଇ ଯେଉଁ ଟଙ୍କା ସବୁ ଚୋରି କରୁଥିଲେ ସେଗୁଡ଼ା ସବୁ କୋଉଠି ରଖିଛନ୍ତି? ଜୁଆରେ ସବୁ ଖର୍ଚ୍ଚ ହେଇଯାଇଛି। ଆପଣ ଜୁଆ ଖେଳନ୍ତି? ଆଜ୍ଞା। ଆଚ୍ଛା, କେତେ ଟଙ୍କା ପାଖାପାଖି ଆପଣ ଜୁଆରେ ସାରିଛନ୍ତି? 4-5 ଲକ୍ଷ ଖଣ୍ଡେ। ନାଁ କ'ଣ ଭାଇ? ହରଗୋବିନ୍ଦ ରଣା। ଆଚ୍ଛା, ଇଏ ଆପଣ ଚୋରି ସୁନା ରୂପା ସବୁ କିଣୁଥିଲେ କି ଜାଣିପାରିଲେ? ନା ସାର୍, ସିଏ ଯେତେବେଳେ କାର୍ ଫାର୍ ଆଇଫୋନ୍ ଫାଇଫୋନ୍ ଧରିକି ଯାଆନ୍ତି, ମାନେ ସିଏ ଆମ ପାଖାପାଖି ଲୋକର ମାନେ କଷ୍ଟମର, ସିଏ କହିତେ କହିତେ ମାନେ ସିଏ ଆମକୁ କହିଲେ ଯେ ଚିହ୍ନା ପରିଚୟ କରିଦେଲେ, ଏଇ ଆମ କଷ୍ଟମର ଲୋକ ଆଉ ଆମେ ଉଦଳା ଆମ ଗାଁ, ଆଉ ତାଙ୍କ ଆଧାର କାର୍ଡ଼ ବି ମୋତେ ଦେଲେ, ଜେରକ୍ସ ବି ଦେଲେ। ମୁଁ ଥରେ ଫାଷ୍ଟ ଦେଲେ ଯେତେବେଳେ ମୋତେ ମାନେ କେତେ ନ ଲାଗିଲା, କହିଲା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ଆର ବିଲ୍ କାହିଁ? କହିଲେ ବିଲ୍ ତ ମୋ ପାଖରେ ନାହିଁ, ନିଏ ନା ଅର୍ଜେଣ୍ଟ ଆସିছে, ତୁମକୁ ବିଲ୍ ଦରକାର ଯଦି ଆମେ ହ୍ୱାଟ୍ସଅପ୍ କରିଦେବା, ନହେଲେ ପରେ ଆଣିକି ଦେବା। ଆଉ ତାଙ୍କର ମାନେ ସମସ୍ତେ ଯାଇଥିଲେ, ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ଫ୍ୟାମିଲି ପୁରା ଯାଇଥିଲେ କାର୍ର। ଆପଣ ତାଙ୍କ ପାଖରୁ କେତେ ଥର ଗହଣା କିଣିଛନ୍ତି? 3 ଥର 4 ଥର ପାଖାପାଖି କିଣିଛେ। କେତେ ଟଙ୍କା ପାଖାପାଖି ତାଙ୍କୁ ଦେଇଛନ୍ତି ଆପଣ? ମୁଁ ସବୁ ଅନଲାଇନ୍ ପେମେଣ୍ଟ କରିଛି ସେମାନଙ୍କୁ। ପାଖାପାଖି କେତେ ଟଙ୍କା ଦେଇଛନ୍ତି? ପାଖାପାଖି ସେଦିନ ବି ହିସାବ କରିନେ, ସମୁଦାୟ ତ କହିହେବନି, ତେବେ ବି 2-2.5 ଲକ୍ଷ ପାଖାପାଖି ହେଇଯିବ। ଆପଣ ସେ ଚୋରି ଗହଣା କରନ୍ତି କ'ଣ? ଆମେ ମାନେ ଭାଙ୍ଗିକି ତିଆରି କରେ ଆକ୍ଚୁଆଲି କହିତେ ଗଲେ ତ ଆମେ ସେ ଜିନିଷ ଗୁଡ଼ା ଭାଙ୍ଗି ବି ନଥିଲେ, ଆଜି ପର୍ଯ୍ୟନ୍ତ ବି ସେ ଜିନିଷ ଅଛି, ସେଇଟା ଏବେ ସିଜ୍ ହେଲା। କେତେ ମାସ ହେବ ତାଙ୍କ ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଥିଲା? ସେଇଟା ଏଇ ହେବ ତ କମ୍ ସେ କମ୍ 2 ମାସ ପାଖାପାଖି ହେବ।